ନିଖୋଜ ହୋଇଥିବା ସ୍ତ୍ରୀକୁ ଖୋଜୁଛି ସ୍ୱାମୀ ଆଉ ତା ପରିବାର। ଗତ ମେ ମାସ 10 ତାରିଖ 2016ରେ କରିଥିଲେ ପ୍ରେମ ବିବାହ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର କମଳାଦିହ ଗ୍ରାମର ଦୁଗଲ କିଶୋର ସାହୁଙ୍କ ଝିଅ ଲୁରି ସାହୁ। ଲୁରି ସାହୁ ବୟସ 29 ବର୍ଷ ବେଳେ କରିଥିଲେ ପ୍ରେମ ବିବାହ। ଦୀର୍ଘ 4 ବର୍ଷ ତାମିଲନାଡୁରେ କାଟିବା ପରେ ଫେରିଥିଲେ ଜନ୍ମମାଟିକୁ। ଜନ୍ମମାଟିରେ କିଛି ଦିନ ବିତେଇବା ପରେ ଦେହ ଖରାପ ହୋଇଥିଲା ଲୁରି ସାହୁଙ୍କର। ନିକଟସ୍ଥ ମେଡିକାଲରେ ଦେଖାଇବା ପରେ ଡାକ୍ତର ଦର୍ଶାଇଥିଲେ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି ବୋଲି। ଏବେ 8 ମାସ ହେବ ଘରୁ ସ୍ୱାମୀ, ଶ୍ୱଶୁର, ଶାଶୁ ଘରେ ନଥିବା ସମୟରେ ଆଜକୁ ପ୍ରାୟ 8 ମାସ ହେବ କେଉଁଆଡ଼େ ପଳାଇ ଯାଇଛନ୍ତି ଲୁରି ସାହୁ। ବହୁତ ଆଡ଼େ ଖୋଜାଖୋଜି ପରେ ପାଇନଥିଲେ ସନ୍ଧାନ। ଏ ବିଷୟରେ ନିକଟସ୍ଥ ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇଥିଲେ ଟୁକୁନା ବେହେରା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡରା ପଞ୍ଚାୟତ ଜୟରାମପୁର ଗ୍ରାମର ମାଗ ବେହେରାଙ୍କ ସାନ ପୁଅ ଟୁକୁନା ବେହେରାଙ୍କ ଘରୁ। ଅନୁରୋଧ କରିଛନ୍ତି ଓଡ଼ିଶାର ସମଗ୍ର ବନ୍ଧୁମାନଙ୍କୁ ଦୟାକରି ସ୍ତ୍ରୀ ଲୁରି ସାହୁଙ୍କୁ ଖୋଜି ଆଣି ଦେବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ପରିବାର। ପୁରୀରୁ ରାଜକିଶୋରଙ୍କ ସହ ବିନୟ ପ୍ରଧାନଙ୍କ ରିପୋର୍ଟ, ସମସ୍ତ ନ୍ୟୁଜ୍ 24। ଗାଁକୁ ଆସିକି ବର୍ଷେ ଖଣ୍ଡେ ରହିବା ପରେ ଝିଅର କଟକ କମଳାଦିହ। ତାପରେ ଆମେ ଏଠି ଗାଁକୁ ଆସିବା ବର୍ଷେ ରହିବା ପରେ ସେ ତାଙ୍କ ମୁଣ୍ଡ ଟିକେ ବିଚଳିତ ହେଲା। ସେ ଆମେ ଘରେ ଥିବା, ହଁ ଟିକେ ମୁଣ୍ଡ ଦୋଷ ଟିକେ ଥିଲା ଟିକେ ନାଇଁ। ମୁଁ ବି ମେଡ଼ିକାଲ ନେଇଥିଲି, ସମ ହସ୍ପିଟାଲ ନେଇଥିଲି, ନେଲା ପରେ ରିପୋର୍ଟ ବି କାଢ଼ିଥିଲି। ତାପରେ 8-10 ଦିନ ପରେ ସେ ଏପର୍ଯ୍ୟନ୍ତ ଖୋଜା ଅଛନ୍ତି, ଆମେ ପାଉନୁ। ହଁ ସବୁଆଡ଼େ ଖୋଜା ଛାଡ଼ିଯାଇଛି। ତାଙ୍କ ଗାଁ କଟକ ଗୋଟେ ସେ ଖୋଜା ହେଇଛି, ଆମ ବନ୍ଧୁବାନ୍ଧବ ସବୁ ଖୋଜିକି ଆମେ ପାଇଲୁନି। ହଁ ଜାଣିଛନ୍ତି, ହଁ ଯାଇଥିଲି ତାଙ୍କ ଗାଁକୁ ନା। ହଁ ଜାଣି ସାନୁ ଟୁକୁନା ବେହେରା ଜୟରାମପୁର ଚିହ୍ନ ବାଁ ପଟେ କଳା ଯାଇଅଛି ନାକ ପାଖରେ। ରଖିଛି ଫଟୋ। ମୋ ନାଁ ମାଗ ବେହେରା, ଜୟରାମପୁର ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। ମୁଁ କାମକୁ ଯାଇଥିଲି ଲଭ୍ ମ୍ୟାରେଜ କମଳାଦିହ। କହିଲେ କରି ଏଠା କ'ଣ ହରେକୃଷ୍ଣ ଏଠା ଏଠି କଟକ କମଳାଦିହ। ଆପଣଙ୍କୁ ଅଭିଯୋଗ କଲେ ଯେ ଆପଣଙ୍କର ବହୁତ ହଜିଯାଇଛି 8 ମାସ ହେଲା। 8 ମାସ ଯିବା ଭିତରେ ଆମେ ବହୁତ ସନ୍ଧାନ କରି ଖୋଜିଛୁ। ବାପ ବୋଉ ନାଁ ହେଉଛି କଣ୍ଢେଇ ସାହୁ, କମଳାଦିହ। 8 ମାସ ହେଲାଣି ବହୁତ ଖୋଜିଛୁ। କଟକଠୁ ତାଙ୍କ ଗାଁ ପର୍ଯ୍ୟନ୍ତ ସେଟା ପର୍ଯ୍ୟନ୍ତ ଖୋଜି ଦେଇଛୁ, ଆଉ ପୁରୀ ପର୍ଯ୍ୟନ୍ତ। ଲଭ୍ ମ୍ୟାରେଜ ଝିଅଟା ଆମର ଥିଲେ ସେ ଜାଗାରେ ଲଭ୍ ମ୍ୟାରେଜ। ମୁଁ ଏ କାମକୁ ଯାଇଥିଲା ଘରେ ଥିଲା, ଘରୁ ଅନୁଭୂତି ହେଇ ପଳେଇଛି। କିଛି ନଥିଲା କାହିଁ ସେମିତି ମୋତେ ଜଣା ପଡ଼ୁନଥିଲା। ଥିବ ତା ପାଖରେ ସେ ଚଳିଥିଲା, ସେ ଜାଣିଥିବ ଇଏ କରୁଥିବ। ହଁ ଆପଣଙ୍କୁ ଦେଇଥିଲି କ'ଣ ଆଉ କରିବା। ଆଉ ରାଜା ଥାନା ଆପଣ ଦେଇପାରେ, ଆପଣଙ୍କ ଆପଣ ଦେଇପାରେ, ସନ୍ଧାନ କରିକି ମୋତେ ଦେବେ ଆଉ କ'ଣ ଖୋଜିକିରି ଆଉ ଥାନା ଜଣେଇକି ଯିବ। ଥାନା ଗଲେ ଆମେ ବୁଝିବୁ।